ଆପଣ ମାନେ ଜାଣିଥିବେ ଗୋପାଳପୁର ଠୁ ସମ୍ବଲପୁର ଯେଉଁ ରେଳ ଲାଇନ୍ ଥିଲା ଫୁଲବାଣୀ ଭାୟା ଦେଇକି ଦୁର୍ଭାଗ୍ୟବଶତଃ କନ୍ଧମାଳ ବାଦ ପଡ଼ିଛି। ସେହି ପ୍ରତିବାଦରେ ଆସନ୍ତା 10 ତାରିଖ କନ୍ଧମାଳ ବନ୍ଦ ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେ ବନ୍ଦକୁ ବନ୍ଦରେ ଯେଉଁ ଆମର କନ୍ଧମାଳ ଜନସାଧାରଣ ଅଛନ୍ତି ଜିଲ୍ଲାର ସ୍ୱାର୍ଥ ପାଇଁ ସମସ୍ତ ଦଳ ମତ ନିର୍ବିଶେଷରେ ସେ ଆନ୍ଦୋଳନକୁ ସହଯୋଗ କରିବେ। ଏ ଆନ୍ଦୋଳନ ତୀବ୍ରତର ଆନ୍ଦୋଳନ ଆମେ ବାର ବାର ଏ ବିଷୟରେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଦାବି ରଖିଥିଲୁ କନ୍ଧମାଳ ରେଳ ଲାଇନ୍ ସଂଯୋଗ ଦାବିରେ। ଏବଂ କିଛି ଦିନ ପରେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ଭେଟ କରିବାକୁ ଯାଇଥିଲୁ, କିନ୍ତୁ ଆମକୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଦେଇନଥିଲେ। ସେଥିପାଇଁ ବାରମ୍ବାର ଆମେ ଯେଉଁ ଦାବି ରଖୁଛୁ ଆମର ଦାବିକୁ ସେମାନେ ବୈମତୃକ ମନୋଭାବ ରଖି କୌଣସି ଆମ ପାଖରେ ଉତ୍ତର ରଖୁନାହାନ୍ତି। ସେଥିପାଇଁ ଆମେ କନ୍ଧମାଳ ବାସିନ୍ଦା ହିସାବରେ କନ୍ଧମାଳ ସ୍ୱାର୍ଥ ହିସାବରେ ଆମେ ଆସନ୍ତା 10 ତାରିଖ ଦିନ କନ୍ଧମାଳ ଜିଲ୍ଲାକୁ 6ରୁ 6 12 ଘଣ୍ଟା ବନ୍ଦ ନିଷ୍ପତ୍ତି ନେଇଛୁ। ପ୍ରଥମେ ଯେତେବେଳେ କନ୍ଧମାଳ ଯେଉଁ ମ୍ୟାପ୍ କରାଗଲା ସେଠି କନ୍ଧମାଳ ଥିଲା, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ କଲେ କନ୍ଧମାଳକୁ ବାଦ କରିଛନ୍ତି। ଗୋଟେ ପଟେ ଭାରତ ସରକାର ଆଦିବାସୀଙ୍କ ବିକାଶ ପାଇଁ ରେଳ ଲାଇନ୍ କନ୍ଧମାଳ ଫୁଲବାଣୀକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଓଡ଼ିଶା ସରକାର ଅଧୀନରେ ଚାଲିଥିବା ଓରିଡ଼ିଲ କମ୍ପାନୀ କନ୍ଧମାଳକୁ ସାବତୋପ ଭାବି ଭଞ୍ଜନଗଡ଼ଠୁ ସେ ମାଧେପୁର ପଟେ କନେକ୍ସନ୍ କରୁଛନ୍ତି। ସେହି ପ୍ରତିବାଦରେ ଆମେ ଆସନ୍ତା 10 ତାରିଖ ଦିନ କନ୍ଧମାଳକୁ ବନ୍ଦ ନିଷ୍ପତ୍ତି ନେଇଛୁ। ଯେତେବେଳେ ସଂସଦରେ ଯେତେବେଳେ ବଜେଟ୍ ପାସ୍ ହୋଇଥିଲା ସର୍ଭେ ପାଇଁ 1 କୋଟି ଫୁଲବାଣୀ ଭାଇ ଦେଇକି ହେଡ୍ ଯେତେବେଳେ ପାସ୍ ହେଲା ପ୍ରତ୍ୟେକ ଜିଲ୍ଲା ହେଡ୍କ୍ୱାର୍ଟର୍ ଟଚ୍ କରିବା ପାଇଁ ଯେତେବେଳେ କୁହାଯାଇଥିଲା ଆମେ ସେ ହେଡ୍କ୍ୱାର୍ଟର୍ ଯେତେ ଦିନ ପର୍ଯ୍ୟନ୍ତ ଟଚ୍ କରିନି ଏ ଆନ୍ଦୋଳନ ତୀବ୍ରତର ହେବ। ପୁରା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦଟା ରହିବ ଏବଂ ଏମର୍ଜେନ୍ସିକୁ ଛାଡ଼ିଦେଲେ କୌଣସି ଅଖଚକ ପୁରା ଜାମ୍ ହେବ କନ୍ଧମାଳରେ, ଦୋକାନ ବଜାର ସବୁ ଶୂନଶାନ ରହିବ। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ, ଏ ଜିଲ୍ଲାର ସ୍ୱାର୍ଥ ପାଇଁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନକୁ ପ୍ରୋଟେଷ୍ଟ କରିବେ। ନିଶ୍ଚିତ ଯେହେତୁ ଆମ ସହିତ ଅଞ୍ଚଳର ଜନସାଧାରଣ ଅଛନ୍ତି, ଜନସାଧାରଣଙ୍କ ପାଇଁ ଯାହା ବି ପଡ଼ିବ ଯାହା ଆମେ ରକ୍ତ ଦେବା ପାଇଁ ମଧ୍ୟ ପ୍ରସ୍ତୁତ, ଆମେ ଆନ୍ଦୋଳନକୁ ନିଶ୍ଚିନ୍ତ ଭାବରେ ସଫଳ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ଜିଲ୍ଲାର ପ୍ରତ୍ୟେକ 12ଟି ବ୍ଲକରେ ଏବଂ ଛୋଟ ଛୋଟ ଯେଉଁ ଆମର ସହର ଅଛି ସେ ସହରରେ ମଧ୍ୟ ଅଖଚକ ଜାମ୍ ରହିବ। ଯେତେ ଦିନ ପର୍ଯ୍ୟନ୍ତ କନ୍ଧମାଳକୁ ଡିପିଆର୍ ଚେଞ୍ଜ କରିନାହାନ୍ତି, ଫୁଲବାଣୀ ହେଡ୍କ୍ୱାର୍ଟର୍ ଦେଇକି ଯେଉଁ ରେଳ ଲାଇନ୍ ସଂଯୋଗ ହେଇନି, ମ୍ୟାପ୍ ଚେଞ୍ଜ ହେଇନି, ସେତେ ଦିନ ପର୍ଯ୍ୟନ୍ତ କୌଣସି ଆମେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।